ଜେମା ସମ୍ଲି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ କେନ୍ତା ଅଛନ୍ ସମସ୍ତେ? ହୋପ୍ କି ସମସ୍ତେ ଭଲରେ ଥିବେ। ତ ଏଇଟା ଆମେ ବାହାରିନୁ ଦୁର୍ଗା ପୂଜା ଦେଖି। ତ ଆଜିର ଦିନ ହେଉଛେ ନବମୀ। ତ ଆକ୍ଚୁଆଲି ସମସ୍ତେ ବାହାରିଥିଲେ, ଆମେ ସବୁଆଡ଼େ ଯିମୁ କହୁଥିଲୁ, ବାକି ବର୍ଷା ଟିକେ ଟିକେ ହେଇବସିଲା ତ ସେମାନେ ଆଉ ନାଇଁ ଯାଉଁ କହିଲେ। ତ ଆମେ ବାହାରିଛା ଯେହେତୁ ଯାଉ, ଆମର ଇନୁ ଯେନ୍ ହେଉଛେ ସେନୁ ହେଲେ ଦେଖି ଆସମା କହିଲୁ। ଆଉ ଏଇଟା ଆମେ ଯାଉଛୁ। ତ ଦେଖୁନ୍ ରାସ୍ତାର ଭ୍ୟୁଟା କିଛି ଏନ୍ତା ଦିଶୁଛେ। ତ ଆମର ଭିଡ଼ିଓ ଯଦି ଭଲ ଲାଗ୍ଲା ତ ପ୍ଲିଜ୍ ଲାଇକ୍ କରବାର୍କେ ନାଇଁ ଭୁଲ୍ବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ବହୁତ ଲୋକ ଅଛନ୍ ଭିଡ଼ିଓ ଦେଖୁଛନ୍, ବାକି ସବସ୍କ୍ରାଇବ୍ ନା କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ପାଖେ ଥିବାର ବେଲ୍ ଆଇକନ୍କେ ଟ୍ୟାପ୍ କରିକି ପର୍ସନାଲାଇଜ୍ ଅଲ୍ କରିଦଉନ୍, ଯେଉଁଥିଲାଗି ମୁଁ ନୂଆ ଭିଡ଼ିଓ ଅପଲୋଡ଼୍ କଲେ ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର୍ କରିବାର୍କେ ବି ନାଇଁ ଭୁଲ୍ବେ। ତ ଆମେ ଗୋଟେ ଦୋକାନରେ ଟିକେ ଅଟକି ଯାଇଥିଲୁ, ସେଥିର୍ଲାଗି ଟିକେ ଟିକେ ଅନ୍ଧାର ହେଇବସିଲାନ। ଆଉ ମାନେ ଅନ୍ଧାର ହେଲେ ହିଁ ବେଶୀ ଭଲ ଲାଗ୍ସି, ମାନେ ତା ଲାଇଟିଂର ସୋଟା ଅନ୍ଧାରରେ ଜଣା ପଡ଼୍ସି, ଦିନ ବେଲା ଜଣା ନାଇଁ ପଡ଼େ। ମାନେ ଡେକୋରେସନ୍ ଯେନ୍ କରା ହେଇଥିସି, ଲିଚୁ ଲାଇଟ୍ ଗୁଡ଼ାକ ଯେନ୍ ଲାଗିଥିସି, ସେଟା ମାନେ ତା ଅନ୍ଧାର ଟାଇମ୍ରେ ହିଁ ଜଣା ପଡ଼୍ସି, ଦିନ ବେଲା ତ ଜଣା ପଡ଼େ ନାହିଁ। ତ ରାତି ଟାଇମ୍ରେ ହିଁ ବେଶୀ ଭଲ ଲାଗ୍ସି ନା। ତ ଦେଖୁନ୍ କେତେ ସିମ୍ପଲି ଡେକୋରେଟ୍ କରାହେଇଛି, ଫିର୍ ବି ବହୁତ ବଢ଼ିଆ ଲାଗୁଛି, କେତେ ମସ୍ତ ଲାଗୁଛି। ମୋତେ ତ ବହୁତ ଭଲ ଲାଗ୍ଲା ଡେକୋରେସନ୍ଟା। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ ବି ଏତ୍କି ନାଇଁନ, ମାନେ କାଁ ଭାଁ କିନ ଗୋଟେ ଗୋଟେ ଲୋକ ଅଛନ୍, ମାନେ ରେଷ୍ଟ୍ରିକ୍ସନ୍ ଲାଗି ବୋଲିକିନା ଏଥର ବେଶୀ ଲୋକ ତ ନାଇଁ ହେଇ। ତ ଦେଖୁନ୍ ଆମେ ଏନୁ ପହଞ୍ଚିଗଲୁନ। ତ ବାକିଥର ମାନେ ଏଇ ଜାଗା ପୁରା ଫିଟ୍ ଥିସି, ବହୁତ ଭିଡ଼ ଥିସନ୍, କିନ୍ତୁ ଏଥର ଏତ୍କି ଭିଡ଼ ନାଇଁନ। ତ ଚାଲୁନ୍ ଭିତରକେ ଯାଇକିନା ଦେଖମା। ତ ଦେଖୁନ୍ ଦେବୀର ଚମକଟା କେନ୍ତା ଅଛି, ମୁହୁର ଅଛି। ତ ଇ ସାଇଡ଼୍ରେ ମାନେ ଏନ୍ତା ଗୋଟେ ମାନେ ସମସ୍ତେ ଆସିକିନା ଫଟୋ ଉଠାଉଥିଲେ, ତମେ ସାମ୍ନାରୁ ଦେଖୁଛ, ଦେଖୁନି ଲେଖା ହେଇଛି ଆଇ ଲଭ୍ ସିନ୍ଦୁର ପଙ୍କ, ଆଉ ତଳେ ଲେଖା ହେଇଛି ୱେଲକମ୍। ମୋତେ ଏହି ପାର୍ଟଟା ବେଶୀ ଭଲ ଲାଗ୍ଲା ଡେକୋରେସନ୍ର। ପୂଜା ଦେଖା ତ ସରିଲା, ଏବେ ଚାଲୁ ଯିମା ଗୁପଚୁପ ଖାଇ। ତ ମୋର ଗୋଲ୍ଡିର ସ୍ପେସିଆଲି ଏଇଟା ଭଣ୍ଡା ହେଇଛି, ଆମେ ଯଦି ବାହାରକେ ଆସିବୁ ତ ଆମେ ଗୁପଚୁପ ହିଁ ଖାଇବୁ, ବାକି କିଛି ନାଇଁ ଖାଉ ପଛେ, ଆମେ ବାକି ଗୁପଚୁପଟା ସିଓର ଖାଇବୁ। ଏଇଟା ଆମେ ଯାଇଛୁ ଗୋଟେ ଜାଗା ଗୁପଚୁପ ଖାଇବାରକେ। ତ ଏଇନା ଗୁପଚୁପଟା ବହୁତ ରାଗ ଥିଲା, ଆଉ ଖଟା ପାଣିଟା ବି ଟିକେ ଏକ୍ସେସ୍ ଖଟା ଲାଗ୍ଲା ମୋତେ, ତ ମୁଇଁ ବେଶୀ ଖଟା ଖାଇ ନାଇଁ ପାରେ, ସେଥିଲାଗି ମୁଁ ଇନୁ ଖାଇ ନାଇଁ ପାରିଲି। ତ ଗୋଲ୍ଡିକେ ଇନୁ ଏକଲା ଖାଇବାରକେ ପଡ଼ିଲା। ତ ମୁଁ ଏଇଟା ଆଉ ଗୋଟେ ଜାଗାକେ ଗଲି ଖାଇବାର ବି ଗୁପଚୁ, ବାକି ଇନରଟା ନା ବହୁତ ହି ଟେଷ୍ଟି ଥିଲା, ବହୁତ କ୍ରିସ୍ପି ଥିଲା। ମୁଁ ଗୋଲିକି କହିଲି ଦେଖ ଗୋଟେ ଟେଷ୍ଟ କରିଦେ କେନ୍ତା ଲାଗୁଛି, ଯଦି କହ ତ ସେ କହିଲା ନା ମୋତେ ଇନରଟା ହିଁ ବେଷ୍ଟ ଲାଗ୍ଲା। ତ ଗୁପଚୁପର ଏଣ୍ଡରେ ପାପଡ଼ି ଯଦି ନାଇଁ ଥିବ ତ ଗୁପଚୁପଟା ପୁରା
पूरा इनकम्प्लीट है कि के मोर से एग्री करूछन कमेंट करी के ना बताबे। तो एबे हमें घर के रिटर्न हो छु। हमर वीडियो जदि भल लागला तो प्लीज लाइक टे कर देबे। अपन मन कर साइड रे अपन माने केनता मनाले दसरा जे कमेंट करे के ना जरूर बताबे। आओ हैप्पी दसरा टू ऑल। फिर चलो भी थमा आउटे वीडियो रे।